ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଭିଉଅର୍ସ, ଆଜି ଆପଣଙ୍କ ପାଇଁ ଆଉ ଏକ ନ୍ୟୁ ପ୍ଲଟିଂ ପ୍ରୋଜେକ୍ଟ ମୁଁ ନେଇ ଆସିଛି, ଯେଉଁଟାକି ଆପଣ ନଖରା ସାଇଡ଼୍ରେ ଆପଣ ଦେଖିବେ। ଏଇ ପ୍ରୋଜେକ୍ଟଟି ପୁରା ରୋଡ଼ ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଏବେ କେବଳ ଆପଣ ପ୍ଲଟିଂ ପ୍ରୋଜେକ୍ଟର ଭିଡ଼ିଓଟି ଦେଖନ୍ତୁ। ରୋଡ଼ର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ କହିଛି, ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଯାଇ ଆପଣ ଡିଟେଲ୍ସ ଜାଣିପାରିବେ। ଆଉ ପ୍ରତିଦିନ ଭଳି ସେମ୍ ରିକ୍ୱେଷ୍ଟ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ଏଇଟା ଆପଣଙ୍କର ନଖରା ତ୍ରିନାଥ ବଜାରରୁ 2.5ରୁ 3 କିଲୋମିଟର ଡିଷ୍ଟାନ୍ସରେ ରହିବ। ଏଇଠି ଆପଣ ପ୍ରଥମେ ଆଗରୁ ଆଉ ଗୋଟେ ପ୍ରୋଜେକ୍ଟ ଦେଖିଥିଲେ, ଯଦି ମୋ ଚ୍ୟାନେଲ ଭିଜିଟ୍ କରିବେ ଜାଣିପାରିବେ, ଆପଣଙ୍କୁ ସନ୍ତଳ ଲୋକେସନରେ ଗୋଟେ ଭିଡ଼ିଓ ଦେଖେଇଥିଲି। ତାର ଜଷ୍ଟ 100ରୁ 200 ମିଟର ଆଗରେ ଏଇ ପ୍ଲଟିଂ ପ୍ରୋଜେକ୍ଟଟା ରହୁଛି। ଆପଣ ପୁରା ଭିଡ଼ିଓଟି ଡିଟେଲ୍ସରେ ଦେଖନ୍ତୁ। ମୁଁ ରୋଡ଼ ନ ଦେଖେଇଲେ ମଧ୍ୟ ରୋଡ଼ର ଡିଟେଲ୍ସ ଆପଣଙ୍କୁ କହିଦେବି। ମାତ୍ର 2ରୁ 3 ମିନିଟ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ରୋଡ଼ର ଡିଟେଲ୍ସ କହୁଛି, ଯେଉଁଟାକି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ନ ଦେଖିକି ଖାଲି କଲ୍ କରିଲେ ହେବନି। ଆପଣ ପ୍ରଥମେ ଡିଟେଲ୍ସ ଦେଖନ୍ତୁ, ଲୋକେସନ୍ ଜାଣିସାରିଲା ପରେ ଆପଣ କଲ୍ କରିବେ। ଏଇଟା ଆପଣ ନଖରାରୁ ବାହାରିକି ଆସିଲେ ନିଆଳି ରୋଡ଼ରେ 3ରୁ 3.5 କିଲୋମିଟର ପରେ ଆପଣଙ୍କୁ ତ୍ରିନାଥ ବଜାର ଛକ ପଡ଼ିବ। ତ୍ରିନାଥ ବଜାର ଛକରୁ ଲେଫ୍ଟ ସାଇଡ଼୍ ଆପଣ 2.5ରୁ 3 କିଲୋମିଟର ଭିତରେ ଏଇ ପ୍ରୋଜେକ୍ଟଟା ରହୁଛି। ମେନ୍ ରୋଡ଼ରୁ ବେଶୀ ଡିଷ୍ଟାନ୍ସ ନୁହେଁ। ମେନ୍ ରୋଡ଼ ଦେଖନ୍ତୁ, ସେଇଟା ରହିଲେ ଏଇଠି ପ୍ଲଟିଂ ପ୍ରୋଜେକ୍ଟଟା ରହୁଛି। ଏଇଟା ଆପଣଙ୍କର ଏବେ ଆମର ପ୍ଲଟିଂ ଷ୍ଟାର୍ଟ ହେଉଛି, ପଛକୁ ପଛ ଆହୁରି ପ୍ଲଟ୍ ଆସିଛି। ଏଠି ଚାରିପଟେ ଘର ହେଇଯାଇଛି। ଆପଣ ନେବେ ତ ଇମିଡ଼ିଏଟ୍ ଘର କରିବେ। ବଜେଟ୍ ଫ୍ରେଣ୍ଡଲି ରହୁଛି, ଆପଣ ଯେତିକି ଏରିଆ ଚାହିଁବେ ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ଚାରିପଟେ ଘର ହେଇଯାଇଛି। ଆପଣ ନେବେ, ଇମିଡ଼ିଏଟ୍ ଘର କରି ରହିବେ, କୌଣସି ଅସୁବିଧା ହେବ ନାହିଁ। ଯେହେତୁ ଏଇ ପ୍ରୋଜେକ୍ଟଟି ଏବେ ନୂଆ ଷ୍ଟାର୍ଟ ହେଇଛି, ଆପଣଙ୍କୁ ଏବେ କର୍ଣ୍ଣର ପ୍ଲଟ୍ ମିଳିଯିବ। ଯେଉଁ ଫେସିଂର ଚାହିଁବେ ସେଇ ଫେସିଂ ପ୍ଲଟ୍ ମିଳିଯିବ। ମେନ୍ ରୋଡ଼ରୁ ବେଶୀ ଭିତରକୁ ନାହିଁ। ଆମେ electrification, road development, possession boundary ଏସବୁ ଆପଣଙ୍କୁ ଦେଇଦେବୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଲାଷ୍ଟରେ ପ୍ଲଟିଂର ମ୍ୟାପ୍ଟି ଦେଖିପାରିବେ। ଆଉ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ଆପଣ ପ୍ରାଇସ୍ ଡିଟେଲ୍ସ ଜାଣିପାରିବେ। ଯଦି ସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସାଇଟ୍ ଭିଜିଟ୍ କରିପାରିବେ। ସନ୍ତଳରେ ଆମର ଫେଜ୍ 1 ହେଇଥିଲା, ଏଇଟା ସନ୍ତଳ ଫେଜ୍ 2। ମୌଜା ରହିବ ସନ୍ତଳ, ତହସିଲ ରହିବ ବାରଙ୍ଗ, ପୋଲିସ ଷ୍ଟେସନ ବାରଙ୍ଗ, ଡିଷ୍ଟ ରହିବ କଟକ।